ଫ୍ରଣ୍ଟ ସ୍କୁଲର ଏଇନୁ ଫ୍ରଣ୍ଟ ପିନ୍ଧିକରି କାହିଁକି ଆଜ୍ଞା ମଦ ପାଣି ପିଇକରି ଏନ୍ତା ରୋଡ଼ ରାସ୍ତାରେ ପଡ଼ୁଛନ୍ ଆଜ୍ଞା? ଆପଣ ଗୋଟେ ଶିକ୍ଷକ ଭରି ଆଜ୍ଞା, ଆଉ ଆପଣ ଯଦି ମଦ ପାଣି ପିଇକରି ଏନ୍ତା କହିବେ ବୋଲେ ଛୁଆମାନଙ୍କେ କେନ୍ତା ପାଠ ପଢ଼ାଉଥିବେ ସେ? ସାର୍, ଆମର ଏଇଟା ପଣ୍ଡାମୁଣ୍ଡା କ୍ଲଷ୍ଟର ଅନ୍ତର୍ଗତ ବାଲିଆଭଟା ପ୍ରାଇମେରୀ ସ୍କୁଲର ଶିକ୍ଷକ ହେଉଛନ୍ ଖଗେଶ୍ୱର ବାରଲେବଡ଼ିଆ। ତ ଆମେ ଭାଇରାଲ ଭିଡ଼ିଓରୁ ଜାଣିବାକୁ ପାଇଲୁ ଯେ କୌଣସି ମାନେ ରାସ୍ତା କଡ଼ରେ ସେ ପଡ଼ିଥିଲେ, ଆଉ ଯେଉଁ ଖବର କି ଆମର ଡିଓ ସାର୍ ଏବଂ କଲେକ୍ଟର ସାର୍ଙ୍କ ପାଖକୁ ଗଲା, ତାପରେ ଡିଓ ସାର୍ ଏବଂ କଲେକ୍ଟର ସାର୍ଙ୍କ ପାଖରୁ ପୁଣି ମେସେଜ୍ ଆସିଲା ଆମ ପାଖକୁ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାର୍। ଆଉ ଆମେ ସବୁ ତର୍ଜମା କଲୁ, ସିଆର୍ସିକୁ ପଠାଇଲି, ତ ସେ ଯାଇକରି ଇନକ୍ୱାରି କରି ଆସିଲେ ଏବଂ ଘଟଣାଟା ସତ୍ୟ ବୋଲି ଜଣାଗଲା, ଏବଂ କାଲି ଗତକାଲି ତାକୁ ଆମେ ସସ୍ପେଣ୍ଡ କରିଛୁ ସାର୍।